ଜୟ ଶ୍ରୀ ଜଗନ୍ନାଥ। ପିଲାମାନେ, ଆଜି ମୁଁ ତ ଏକୁଟିଆ ଲୋକ, କରିବି ସବୁ। ମୋତେ ହାତେ ହାତେ ଭିଡ଼ିଓ ଭଲ କରି ଆସୁନି। ଏଇ ମୋ ନାତି କହିଥିଲା କାକରା ପିଠା ଦୁଇଟା କରିବାକୁ। ମୁଁ ଏଇ ମଇଦା ଆଣ ଜନ୍ତିକି ରଖିଛି, ତାକୁ ଚକଟିକି ତାକୁ ପିଠା କରିବି। ଆଉ ନଡ଼ିଆ କୋରିକିରି କାଲି ରାତିରେ ପୁରଟାକୁ ଭାଜିକିରି ଥୋଇ ଦେଇଛି। ପୁରଟାକୁ ଭାଜିକି ଥୋଇ ଦେଇଛି। ଆଉ ଏକୁଟିଆ ଲୋକ, କ'ଣ କରିବି? ତାକୁ ଯାଉଛି ଦୁଇଟା କାକରା ଗଢ଼ିକିରି ଛାଣିବି। ଏ ଦେଖ, ମୁଁ ଆଣଟା ଜନ୍ତି ଦେଲି। ଜନ୍ତି ଦେଇକିରି ହାଣ୍ଡିଟାକୁ ସେ ଦେଖ ରଖି ସାଙ୍ଗେ ସାଙ୍ଗେ ଯଦି ଗରମ ପାଣି, ଏ ଗରମ ଗରମ ଥିବ ହାଣ୍ଡିଟା, ବ୍ରସ୍ ମାରିଦେବ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଯେଉଁ ଜିନିଷଟା ହଉ, ପ୍ରେସର୍ କୁକର୍ରେ ଡାଲି ଡାଲମା କରୁଛ, ତାକୁ ଶୁଖିଗଲା ମାନେ ତାକୁ ଘଷିକିରି ମାଜିବା କଷ୍ଟ। ତାକୁ ସାଙ୍ଗେ ସାଙ୍ଗେ ବ୍ରସ୍ ମାରିଦେବ, ସାଙ୍ଗେ ସାଙ୍ଗେ ସଫା ହେଇଯିବ, କଷ୍ଟ କରିବାକୁ ପଡ଼ିବନି। ମା ମାନେ କିଏ କେତେ ପ୍ରକାରର ଆଣ ଜନ୍ତୁଛନ୍ତି, ମୁଁ କିନ୍ତୁ ଏମିତି ଜନ୍ତେ। ଦେଖ, ମଇଦାରେ ଆଗେ ଚିନି ଗୋଳେଇ ଦେଇକି ରଖିଦେଲେ, ଚିନି ଗୋଳେଇ ଦେଇକିରି ପାଣି ଫୁଟିଲେ ତେଲ ଯାହା ପକେଇବା କଥା, ମୁଁ ଟିକେ ପାନ ମଧୁରୀ ପକେଇଛି, ଅଦା ଟିକେ ପକେଇଛି। ଆଉ ତାକୁ ଜନ୍ତିଲେ କ'ଣ ହେବ ନା, ଚିନି ଯେତେ ଫିଟିଯିବ, ମିଶିକି ରହିଲେ ତା ସାଙ୍ଗରେ ବିଣ୍ଡା ଟିକେ ବି ହେବନି। ସେ ଦେଖ, ମୁଁ ଏଇ ଟିକେ ବି ବିଣ୍ଡା ନାହିଁ, ପୁରା ଚିକଣ ହେଇଯାଇଛି। ଆଉ କଂସାଏ ଚୁନାରେ ମୁଁ ଦେଇଛି 1.5 କଂସା ପାଣି। ଆଉ ପରଫେକ୍ଟ ହେଇଛି ଜନ୍ତା ଆମର। ଆଉ ଗଢ଼ିବାକୁ ବି ସୁନ୍ଦର ହେବ, ଟିକେ ବି ଫାଟିବନି। ଭାରି ପିଠା କରିଦେଲି। ହେଇ ଏମିତି ସବୁ ଇଏ ବାଲା କରୁଛନ୍ତି, ହେଇ ଏଇ ସବୁ କମ। ମୁଁ ତ ଏକୁଟିଆ ଲୋକ, କ'ଣ କରିବି? ଆଉ ଯେତେ ଜନ୍ତୁଣିଟା ଭଲ ହେବ, ସେତେ ପିଠାଟା ଗଢ଼ିବା ପାଇଁ ଭଲ ଆଉ ଚିକଣ ହେବ, ଆଉ ହାତରେ କିଛି ଲାଗିବନି। ଆଉ କାଲି ତ ଶାମ୍ବ ଦଶମୀ ଥିଲା, ଏତେ ତରତରରେ ସବୁ ସକାଳେ ଇଏ ହେଲା ଯେ କିଛି ବି ମୁଁ କରିପାରିଲିନି ନା, କିଛି ବି ଭିଡ଼ିଓ କରିପାରିଲିନି। ଆଉ ଏକା ଏକା ଆଉ କ'ଣ କରିବି? ଆଉ ଆଜି ସେଇ ପିଠା ଦିଟା କରୁଛି, ଯିଏ ଯେମିତି କରୁଛନ୍ତି। କିନ୍ତୁ ସବୁ ଜିନିଷର ସୂକ୍ଷ୍ମ ପ୍ରଣାଳୀ ସବୁ ଅଛି, କହିଲେ ସୁନ୍ଦର ଜିନିଷ ସବୁ ହେବ। ଆଉ ପିଲାମାନେ ଏଗୁଡ଼ା ସବୁ ଶିଖିକିରି ଏଗୁଡ଼ାକ କରିବା କଥା। ଆଉ ଏଗୁଡ଼ା ମୋର ହେଇଗଲା। ହେଇ ଏଇ ଜନ୍ତୁଣିଟା ହେଇ କରିଦେଇଛି, ଆଉ ଏଇ ପିଠା ହେଇ କରିଦେଲି।